ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜୁଲାଇ ଏକୋଇଶ ତାରିଖ ରବିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଅନେକ ବଡ଼ ଖବର ରାଜ୍ୟରେ ମାଗଣା ବିଜୁଳି ସହିତ ମିଳିବ ଏକ ହଜାର ଟଙ୍କା ମହିଳାମାନଙ୍କୁ ରୋଜଗାର ସହିତ ବର୍ଷା ସହିତ ମାଗଣା ଘର ମଧ୍ୟ ମିଳିବ ତେବେ ରାଜନୈତିକ ଖବର ସବୁ ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ ଶହେ ଦିନ ଭିତରେ ଥରେ ମିଳିବ ଏହି ତିଥି ଭୋଜନ ରାଜ୍ୟର ପ୍ରତିଷ୍ଠା ଦିବସ କିମ୍ବା ଅନ୍ୟ କୌଣସି ଜାତୀୟ କିମ୍ବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଦିନ ଏହାକୁ ପାଳନ କରାଯାଇପାରିବ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚାହିଁଲେ ପିଲାଙ୍କୁ ଏହି ଭୋଜନ ଖୁଆଇ ପାରିବେ ସ୍ୱତନ୍ତ୍ର ଦିନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଦିନ କିମ୍ବା ଅନ୍ୟ କୌଣସି ଜାତୀୟ ଦିନ ଏହି କାର୍ଯ୍ୟ କରାଯାଇପାରିବ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ପିଏମ୍ ପୋଷଣ ଯୋଜନାର ନୋଡାଲ ଅଫିସର ରଘୁରାମ ଆୟର ପରବର୍ତ୍ତୀ ଖବର ବିଜେପିର କାର୍ଯ୍ୟକାରିଣୀ ବୈଠକରେ ପାଞ୍ଚ ପ୍ରସ୍ତାବ ଉପରେ ମୋହର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଦ୍ୱିତୀୟ ଦିନରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରିଛି ବିଜେପି ପାଞ୍ଚ ପ୍ରସ୍ତାବ ଉପରେ ମୋହର ମରାଯାଇଛି ସନ୍ତୁଳିତ ସାମଗ୍ରିକ ଏବଂ ସମତୁଳ ବିକାଶ ଉପରେ ଗୁରୁତ୍ୱ ଦେଇଛି ବିଜେପି ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ପାଇଁ ନିଆଗଲା ସଂକଳ୍ପ ଦୁଇ ହଜାର ଛତିଶକୁ ଟାର୍ଗେଟ ରଖି ବାର ବର୍ଷର ରୋଡ଼ ମ୍ୟାପ ପ୍ରସ୍ତୁତ କରିଛି ବିଜେପି ତୃଣମୂଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାର ହଜାର କର୍ମୀ ଚବିଶ ଘଣ୍ଟା କାମ କରିବେ ବିକଶିତ ଓଡ଼ିଶା ପାଇଁ ବାର ବର୍ଷର ରୋଡ଼ ମ୍ୟାପ ପ୍ରସ୍ତୁତ କରିଛି ଦଳ ଦୁଇ ହଜାର ଛତିଶ ସୁଦ୍ଧା ଆଧୁନିକ ଓଡ଼ିଶା ବିକଶିତ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛି ବିଜେପି ପରବର୍ତ୍ତୀ ଖବର ସ୍କୁଲରେ ଯୋଗ ଶିକ୍ଷା ବାଧ୍ୟତାମୂଳକ ଏଣିକି ସ୍କୁଲରେ ଯୋଗ ବା ପ୍ରାଣାୟାମ କରିବେ ଛାତ୍ରଛାତ୍ରୀ ଏହାକୁ ବାଧ୍ୟତାମୂଳକ କରାଯାଇଛି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ଏ ନେଇ ନିର୍ଦ୍ଦେଶନାମା ଗତ ମେ ଛଅ ତାରିଖରେ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରିଭ୍ୟୁ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି ନିଷ୍ପତ୍ତି ଅନୁସାରେ ସ୍କୁଲର ପ୍ରାର୍ଥନା ପରେ ଦଶ ମିନିଟ ଯୋଗ କରିବେ ଛାତ୍ରଛାତ୍ରୀ ଦଣ୍ଡାୟନ ଅବସ୍ଥାରେ ହୋଇପାରୁଥିବା ଯୋଗ ବା ପ୍ରାଣାୟାମ କରିବେ ଏଥିରୁ କିଛି ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଚିହ୍ନଟ କରାଯିବ ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ ଆଧାରରେ ସ୍କୁଲକୁ କିଡସ୍ ପ୍ରଦାନ କରାଯିବ ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରୟାସ କରାଯାଇଛି ପରବର୍ତ୍ତୀ ଖବର ଶଙ୍ଖ ଭବନର ହେବ ତଦନ୍ତ ବେଆଇନ ଭାବରେ ନିର୍ମାଣ ହୋଇଛି ବିଜେଡ଼ିର ପାର୍ଟି ଅଫିସ୍ ତଥା ଶଙ୍ଖ ଭବନର ତଦନ୍ତ କରାଯିବ ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଅଭିଯୋଗ ଅନୁସାରେ ସଡ଼କ କିସମ ଜାଗାକୁ ଘର ବାଡ଼ିରେ ପରିବର୍ତ୍ତନ କରାଯାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି ରାଜଧାନୀ ଛାତି ଉପରେ ବେଆଇନ ଭାବରେ ନିର୍ମାଣ ହୋଇଛି ବିଜେଡିର ପାର୍ଟି ଅଫିସ ସବୁ ନିୟମକୁ ମୋଡ଼ି ମକୋଚି ଏହି ଜାଗାକୁ ସରକାରଙ୍କ ଠାରୁ ଶାଗ ମାଛ ଦରରେ କିଣାଯାଇଥିବା ଅଭିଯୋଗ ହୋଇଛି ଚାରୋଟି ପ୍ଲଟ୍କୁ ମିଶାଇ ଏକ ଏକର ଶହେ ତେୟାଅଶୀ ଡିସମିଲ୍ ଜାଗା ଉପରେ ନିର୍ମାଣ ହୋଇଛି ଶଙ୍ଖ ଭବନ ପରବର୍ତ୍ତୀ ଖବର ଶଙ୍ଖ ଭବନର ତଦନ୍ତ ନିର୍ଦ୍ଦେଶ ପରେ ଏବେ ଉତ୍ତର ଦେଇଛନ୍ତି ବବି ଦାସ ସେ କହିଛନ୍ତି ଶଙ୍ଖଭବନ ଜମି ଲିଜ୍ ପ୍ରସଙ୍ଗ ହେଉ ଅବା ନିର୍ମାଣ କାର୍ଯ୍ୟ ଏଥିରେ କୌଣସି ଅସଙ୍ଗତି ନାହିଁ ରାଜସ୍ୱ ମନ୍ତ୍ରୀ ବୋଧହୁଏ ଜାଣିନାହାନ୍ତି ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ବୈଠକର ନିଷ୍ପତ୍ତି ଅନୁସାରେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ପାଇଁ ଜମି ଆବଣ୍ଟିତ ହୋଇଥିଲା ସେହି ସମାନ ବଳରେ ଭାଜପାର ଦଳୀୟ କାର୍ଯ୍ୟାଳୟ ପାଇଁ ମଧ୍ୟ ଜମି ପ୍ରଦାନ କରାଯାଇଥିଲା ଜମି ଆବଣ୍ଟନ ପାଇଁ ବିଧି ଅନୁସାରେ ବିଜେଡ଼ି ଆବେଦନ କରିଥିଲା ଏବଂ ସରକାରୀ ସ୍ତରରେ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଏହାକୁ ପାଳନ କରି ଏଠାରେ ତିଆରି କରାଯାଇଛି ଶଙ୍ଖ ଭବନ ଏଥିରେ କୌଣସି ତ୍ରୁଟି ବିଚ୍ୟୁତ ନାହିଁ ତେଣୁ ନୂଆ ମନ୍ତ୍ରୀ ହୋଇଥିବା ସୁରେଶ ପୂଜାରୀ ସମସ୍ତ ତଥ୍ୟ ଅବଗତ ହେବା ପରେ ଗଣମାଧ୍ୟମକୁ ସାମ୍ନାକୁ ଆସିବା ଦରକାର ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ତେଇଶ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ତେଇଶ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛେ ତେବେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି ଆଜି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଦେବଗଡ଼ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଆସନ୍ତାକାଲି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଦେବଗଡ଼ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ତେଇଶ ତାରିଖରେ ମଧ୍ୟ ବର୍ଷା ଜାରି ରହିବ ତେବେ ଛବିଶ ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ମହାନଦୀ ବୈତରଣୀ ବ୍ରାହ୍ମଣୀ ବୁଢ଼ାପଳଙ୍ଗ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ବଢ଼ିପାରେ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି ପରବର୍ତ୍ତୀ ଖବର ରାଜ୍ୟରେ ରହିବନି ଝୁପୁଡ଼ି ଘର କହିଲେ ସୁରେଶ ପୂଜାରୀ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବିବୃତ୍ତି ତାଙ୍କ କହିବା ଅନୁସାରେ ଦୁଇହଜାର ଛତିଶ ସୁଦ୍ଧା ନୂଆ ଓଡ଼ିଶା ଦେଖିବ ସାରା ବିଶ୍ୱ ଆଧୁନିକ ଏବଂ ବିକଶିତ ଓଡ଼ିଶା ପାଇଁ ଶପଥ ନିଆଯାଇଛି ଓଡ଼ିଶା ଅସ୍ମିତା ଏକ ବିଶ୍ୱ ଦରବାରରେ ପହଞ୍ଚାଯିବ ବିଜେପି ସରକାର ଲୋକଙ୍କ ସରକାର ହେବ ସେ କହିଛନ୍ତି ରାଜ୍ୟରେ ଦୁଇହଜାର ଅଣତିରିଶ ବେଳକୁ ଝୁମ୍ପୁଡ଼ି ଘର ଆଉ ରହିବନି ଆମେ ସେମାନଙ୍କୁ ଘର ଦେବାକୁ ଯୋଜନା କରିବୁ ଜବରଦଖଲକାରୀଙ୍କୁ ହଟାଇବା କାମ ଚାଲିବ ପ୍ରଭାବଶାଳୀ ଲୋକ ବି ଜବରଦଖଲ କରି ରଖିଛନ୍ତି ସରକାର ଏବଂ ମହାପ୍ରଭୁଙ୍କ ଜମି ମଧ୍ୟ ଜବରଦଖଲରେ ଅଛି ସରକାର ଜମିର ଜବରଦଖଲକୁ ମୁକ୍ତ କରାଯିବ ଅଧିକ ଜମି ନେଇଥିଲେ ଫେରାଇ ଅଣାଯିବ ପରବର୍ତ୍ତୀ ଖବର ଏଣିକି ସ୍କୁଲ ପିଲାଙ୍କୁ ଆଉ ମିଳିବନି ପାଣିଆ ଡାଲି ବଢ଼ିବ ମଧ୍ୟାହ୍ନ ଭୋଜନ ଦର ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟର ମାନ ବଢ଼ିବ ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ମିଲ୍ ଦର ବଢ଼ାଇବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ନୋଡାଲ ଅଫିସର ତେବେ ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଦର ବଢ଼ିବ କି ନାହିଁ ଏହା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ପନିପରିବା ଦର ବଢ଼ିଲାଣି ସବୁ ଆବଶ୍ୟକତା ସାମଗ୍ରୀ ମଧ୍ୟ ମହଙ୍ଗା ହୋଇଛି ଏଭଳି ସ୍ଥିତିରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଯୋଜନା ଏବେ ବାଟ ବଣା ହୋଇଛି ପିଲା କେବଳ ବିନା ପରିବାରେ ଡାଲମା ଓ ଡାଲି ବଦଳରେ ହଳଦିଆ ପାଣି ପିଉଛନ୍ତି ଏବେ ସ୍କୁଲରେ ପ୍ରାଥମିକ ସ୍କୁଲ ପିଲାପିଛା ପାଞ୍ଚ ଟଙ୍କା ନବେ ପଇସା ମିଳୁଛି ଉଚ୍ଚ ପ୍ରାଥମିକ ପିଲାଙ୍କ ପିଛା ଆଠ ଟଙ୍କା ବୟାଅଶୀ ପଇସା ମିଳୁଛି ପରବର୍ତ୍ତୀ ଖବର କେବେ ହେବ ରତ୍ନଭଣ୍ଡାର ମରାମତି କେବେଠାରୁ ହେବ ରତ୍ନଭଣ୍ଡାର ମରାମତି ସରିବାକୁ ଲାଗିବ କେତେ ଦିନ କ'ଣ ରହିବ ପ୍ରକ୍ରିୟା ଭିତର ରତ୍ନଭଣ୍ଡାର ଖୋଲାଯାଇ ସ୍ଵତନ୍ତ୍ର ଷ୍ଟ୍ରଙ୍ଗ ରୁମ୍କୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବା ପରେ ଏବେ ମରାମତିକୁ ନେଇ ଘୁରି ବୁଲୁଛି ଏତେ ପ୍ରଶ୍ନ

ରତ୍ନ ସ୍ଥାନାନ୍ତର ସତ୍ତ୍ୱେ ଏବେ ବି ରତ୍ନଭଣ୍ଡାରର ଅନେକ ସମସ୍ୟା ଉପରୁ ପରଦା ହଟିନାହିଁ ଯେମିତିକି ଜନଶ୍ରୁତି ଅନୁସାରେ ଭିତର ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଅଛି ଗୁପ୍ତ କୋଠରୀ ଅଛି କି ନାହିଁ ଯଦିଓ ଭିତରକୁ ଯାଇଥିବା ଅଧିକୃତ ଟିମ୍ଙ୍କ ନଜରରେ ଏଭଳି କିଛି ଦୃଶ୍ୟମାନ ହୋଇନାହିଁ ତଥାପି ଏ ନେଇଥିବା ଚର୍ଚ୍ଚାର ଅନ୍ତ କରାଯାଇ ନାହିଁ ପରବର୍ତ୍ତୀ ଖବର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ବଦଳିଲା ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ପରିବର୍ତ୍ତନ କରାଯାଇଛି ଏହା ବଦଳରେ ଏହି ସମ୍ମାନର ନାମ ହେବ ଏବେ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ପ୍ରତିବର୍ଷ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ସଫଳ କ୍ରୀଡ଼ାବିତ୍ତି କୋଚ ଏବଂ କ୍ରୀଡ଼ା ସାମ୍ବାଦିକ ଏହା ସହିତ କ୍ରୀଡ଼ା ଅନୁଷ୍ଠାନକୁ ଏପରି ପୁରସ୍କାର ଦିଆଯାଇଥାଏ ଦୁଇ ହଜାର ଏକ ମସିହାରେ ବିଜୁ ଜନତା ଦଳ କ୍ଷମତାକୁ ଆସିବା ପରେ ଏହି ପୁରସ୍କାର ପ୍ରଦାନ କରାଯାଉଥିଲା ତେବେ ଏହାର ନାମ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ରଖାଯାଇଥିଲା କିନ୍ତୁ ବିଜେପି ସରକାର ଆସିବା ପରେ ଏହାକୁ ନାମ ପରିବର୍ତ୍ତନ କରାଯାଇଛି ଏନେଇ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବେପାର ବିଭାଗ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି ପରବର୍ତ୍ତୀ ଖବର ରାଜ୍ୟରେ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ ହେଲେ ପ୍ରଚୁର ବର୍ଷା ହୋଇଛି ଗଞ୍ଜାମ ମାଲକାନଗିରି କୋରାପୁଟ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି ଏହା ଖୁସିର କଥା ଯେ ଜଳଭଣ୍ଡାର ସ୍ଥିତି ଏବେ ବଢ଼ିଛି ଶୁକ୍ରବାର ସୁଦ୍ଧା ଜଳଭଣ୍ଡାରର ସ୍ଥିତି ଠିକ୍ ନଥିଲା ଏଭଳି ବର୍ଷା ଫଳରେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼ ହୋଇଛି କାରଣ ମାଲକାନଗିରି ଜିଲ୍ଲାରେ ବହୁତ ସ୍ଥାନରେ ଦୁଇଶହରୁ ଦୁଇଶହ ଏକୋଇଶ ମିଲିମିଟର ବର୍ଷା ହୋଇଛି ତେଣୁ ଏଠାରେ ରାସ୍ତା ଦବିଛି ଗତବର୍ଷ ବାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା ଏ ବର୍ଷ ଏହା ବଢ଼ିଛି ଇନ୍ଦ୍ରାବତୀରେ ଚଉଦ ପରସେଣ୍ଟ ପାଣି ବଢ଼ିଛି ଗତବର୍ଷ ଏହି ସମୟରେ ଏକୋଇଶ ପରସେଣ୍ଟ ଥିଲା ହୀରାକୁଦ ଜଳଭଣ୍ଡାର ସ୍ଥିତି ଭଲ ନାହିଁ ଏବେ ବି ଏଗାର ଫୁଟ ତଳେ ରହିଛି ହୀରାକୁଦ ଜଳଭଣ୍ଡାର ରେଙ୍ଗାଲି ଜଳଭଣ୍ଡାରରେ ଏବେ ବି ଦୁଇ ମିଟର କମ୍ ଅଛି ପାଣି ଆଗାମୀ ଦିନରେ ବର୍ଷା ହେଲେ ସମସ୍ତ ଜଳଭଣ୍ଡାର ସ୍ଥିତି ଭରଣା ହେବ ବୋଲି ସେ କହିଛନ୍ତି ପରବର୍ତ୍ତୀ ଖବର ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ପ୍ରକାଶ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଗତକାଲି ପ୍ରକାଶ ପାଇଛି ଚଳିତ ବର୍ଷ କଳା ବିଜ୍ଞାନ ବାଣିଜ୍ୟରେ ରେଭେନ୍ସା ଶୀର୍ଷରେ ରହିଥିବା ବେଳେ ବାଣିଜ୍ୟରେ ରେଭେନ୍ସା ଏବଂ ରାଉରକେଲାର୍ ଏଚ୍ଏସ୍ ମିଳିତ ଭାବରେ ଶୀର୍ଷରେ ରହିଛନ୍ତି କଳା ଓ ବାଣିଜ୍ୟରେ ରାଉରକେଲାର ଏଚ ଏସ୍ଏସ୍ ଦ୍ୱିତୀୟ ସ୍ଥାନରେ ରହିଛି ସେହିପରି ବିଜ୍ଞାନରେ ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ ରହିଛି ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ ଏକାନବେ ଦଶମିକ ପଚାଶ ପରସେଣ୍ଟ କଟ୍ ଅଫ୍ ମାର୍କ ଥିବାବେଳେ କଳାରେ ପଞ୍ଚସ୍ତରି ଦଶମିକ ସତର ପରସେଣ୍ଟ ବାଣିଜ୍ୟରେ ସତସ୍ତରି ପରସେଣ୍ଟ ରହିଛି ଅଗଷ୍ଟ ପହିଲାରୁ ପାଠପଢ଼ା ଆରମ୍ଭ କରାଯିବ ଦୁଇହଜାର ଚବିଶ ପଚିଶ ଶିକ୍ଷାବର୍ଷ ପାଇଁ ମୋଟ ଚାରିଲକ୍ଷ ଛଅସ୍ତରି ହଜାର ତେୟାନବେ ଜଣ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରୁ ଚାରିଲକ୍ଷ ଛବିଶ ହଜାର ଚାରିଶହ ବାସ୍ତରି ଜଣଙ୍କର ମେଧା ତାଲିକା ଆସିଛି ପରବର୍ତ୍ତୀ ଖବର ନବୀନଙ୍କ ପାଇଁ ବିଜେଡ଼ିର ନୂଆ ପଦ ବିଜେଡ଼ିର ଦୀର୍ଘ ବର୍ଷର ଇତିହାସରେ ଯାହା କେବେ ଦେଖିବାକୁ ମିଳିନଥିଲା ଏହା ଏବେ ଦେଖିବାକୁ ମିଳିଛି କ୍ଷମତା ଯିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସକ୍ରିୟ ହୋଇପଡ଼ିଛନ୍ତି ଦଳର ନେତାଙ୍କ ସହିତ ଘନ ଘନ ବୈଠକ କରି ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଉଛନ୍ତି ନବୀନ ନବୀନଙ୍କ ଏଭଳି ପଦକ୍ଷେପ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବିଜେଡ଼ି ସଂଗଠନ ଦୁର୍ବଳ ହୋଇଯିବା ଭୟରେ ନବୀନ ଏଭଳି କରୁଥିବା ପାୱାର କରିଡ଼ରରେ ଆଲୋଚନା ହେଉଛି ନବୀନଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ନବୀନ ଦଳରେ କାହାରକୁ ଭରସା କରିପାରୁନାହାନ୍ତି ଦଳର ସବୁ କ୍ଷମତା ନିଜ ପାଖରେ ରଖି ଏକୁଟିଆ ଦଳକୁ ଚଲାଇବାକୁ ଉଦ୍ୟମ କରୁଛନ୍ତି ଦଳୀୟ ବିଭାଜନ ଭୟରେ ଏପରି କରୁଥିବା ନେଇ ଚର୍ଚ୍ଚା ପରବର୍ତ୍ତୀ ଖବର ଆସନ୍ତାକାଲି ଶ୍ରାବଣ ସୋମବାର ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଜଳ ଲାଗି କରିବେ ହଜାର ହଜାର କାଉଡ଼ିଆ ହଜାର ହଜାର କାଉଡ଼ିଆ ଏବେ ସମସ୍ତ ଶୈବ ପୀଠରେ ଭିଡ଼ ଜମାଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ଏସ୍ଆଇ ପକ୍ଷରୁ ବ୍ୟବସ୍ଥା କରାଯାଇଛି ନୀତିକାନ୍ତି ଅନୁସାରେ ଆଜି ରାତି ତିନିଟାରେ ମନ୍ଦିରର ପହଡ଼ ଖୋଲାଯିବ ସାଢ଼େ ତିନିଟାରେ ଲିଙ୍ଗରାଜଙ୍କର ମଙ୍ଗଳ ଆଳତି ଅବକାଶ ନୀତି ସମ୍ପାଦନ ପରେ ଭୋର ଚାରିଟାରୁ ଶ୍ରଦ୍ଧାଳୁଙ୍କ ଲାଗି ସାହାଣ ମେଳା ଦର୍ଶନ ଆରମ୍ଭ କରାଯିବ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଧାଡ଼ିରେ କାଉଡ଼ିଆମାନେ ଆସି ଛିଡ଼ା ହୋଇ ଶୃଙ୍ଖଳିତ ଭାବରେ ଜଳ ଲାଗି କରିବାକୁ ମନ୍ଦିର ପକ୍ଷରୁ ପଦକ୍ଷେପ ନିଆଯାଇଛି ପରବର୍ତ୍ତୀ ଖବର ମାଲକାନଗିରିରୁ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ମାଲକାନଗିରିରେ ଗତ ଅଡ଼ଚାଳିଶ ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଛି ଫଳରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଜୟପୁର ମୋଟୁ ଜାତୀୟ ରାଜପଥ ତିନିଶହ ଛବିଶ ଉପରେ ପାଣି ଜମିଥିବାରୁ ବ୍ରିଜ୍ ଉପରେ ଏବେ ଯାତାୟତ ପ୍ରବାହିତ ହୋଇଛି ଘଣ୍ଟା ଘଣ୍ଟା ଧରି ଯାନବାହାନ ଅଟକି ରହିଛି ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ପରବର୍ତ୍ତୀ ଖବର ମହିଳାଙ୍କୁ ମାଗଣା ବିଜୁଳି ସହିତ ମାସକୁ ଏକ ହଜାର ଟଙ୍କା ମିଳିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦ୍ମୀ ପାର୍ଟି ଏବେ ପଞ୍ଜାବରେ ପଶିବାକୁ ଚେଷ୍ଟା କରୁଛି ବର୍ଷ ଶେଷରେ ପଞ୍ଜାବରେ ନିର୍ବାଚନ ହେବ ଅନ୍ୟପଟେ କେଜରିୱାଲ ଯଦି ବର୍ତ୍ତମାନ ଜେଲ୍ରେ ଅଛନ୍ତି ଏଥିପାଇଁ ତାଙ୍କର ଉପସ୍ଥିତି ବିନା ଏବେ ତାଙ୍କ ସ୍ତ୍ରୀ ସୁନିତା କେଜରିୱାଲ ଦଳର ସମସ୍ତ ଦାୟିତ୍ୱ ନିର୍ବାହ କରୁଛନ୍ତି ପ୍ରଥମ ଗ୍ୟାରେଣ୍ଟି ଦିଲ୍ଲୀ ପଞ୍ଜାବ ପରି ସମସ୍ତ ବକେୟା ଘରେ ବିଦ୍ୟୁତ୍ ଛାଡ଼ କରାଯିବ ଅନ୍ୟପଟେ ବିଦ୍ୟୁତ୍ କାଟ ବନ୍ଦ ହେବ ଏବଂ ଚବିଶ ଘଣ୍ଟା ବିଦ୍ୟୁତ୍ ମିଳିବା ସହିତ ମାଗଣା ବିଜୁଳି ଦିଆଯିବ ଗରିବମାନଙ୍କୁ ଦ୍ୱିତୀୟ ଗ୍ୟାରେଣ୍ଟି ସମସ୍ତଙ୍କ ପାଇଁ ଭଲ ଏବଂ ମାଗଣା ଚିକିତ୍ସା ବ୍ୟବସ୍ଥା ପ୍ରତ୍ୟେକ ଗ୍ରାମ ଏବଂ ସହରରେ ଏବେ କରାଯିବ କ୍ଲିନିକ୍ ଏହା ସହିତ ତୃତୀୟ ଗ୍ୟାରେଣ୍ଟି ହେଉଛି ମାଗଣା ଏବଂ ଉତ୍କୃଷ୍ଟ ଶିକ୍ଷା ଯୋଗାଇ ଦିଆଯିବ ଚତୁର୍ଥ ଗ୍ୟାରେଣ୍ଟି ହେଉଛି ସମସ୍ତ ମା ଏବଂ ଭଉଣୀମାନଙ୍କୁ ପ୍ରତି ମାସରେ ଏକ ହଜାର ଟଙ୍କା ଦିଆଯିବ ପଞ୍ଚମ ଗ୍ୟାରେଣ୍ଟି ହେଉଛି ପ୍ରତ୍ୟେକ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ଆମେ ପ୍ରତ୍ୟେକ ବେକାର ଯୁବକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କରିବୁ ପରବର୍ତ୍ତୀ ଖବର ଖୁବ୍ ଶୀଘ୍ର ଆରମ୍ଭ କରାଯିବ ମାଗଣା ବିଜୁଳି ଯୋଜନା ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଏ ନେଇ ଶକ୍ତି ବିଭାଗର ପ୍ରମୁଖ ସଚିବ ମିଶ୍ର ସମୀକ୍ଷା କରିଛନ୍ତି ଏହି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ ଏ ନେଇ ସଚେତନା ସୃଷ୍ଟି କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ବୈଠକରେ କୁହାଯାଇଛି ତେବେ ଏହା କାର୍ଯ୍ୟକାରୀ ହେଲେ ଉପଭୋକ୍ତା ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ସହିତ ତିନିଶହ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ ପରବର୍ତ୍ତୀ ଖବର କାଉଡ଼ିଆଙ୍କୁ ଆମିଷ ଦେଉଥିଲେ ହେବ କାର୍ଯ୍ୟାନୁଷ୍ଠାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ସମସ୍ତ ଭୋଜନାଳୟର ମାଲିକମାନଙ୍କୁ ସେମାନଙ୍କର ନାମ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏହି ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଖାଦ୍ୟ ଦୋକାନ ବୋର୍ଡ଼ରେ ମାଲିକଙ୍କର ନାମ ଲେଖିବାକୁ ପଡ଼ିବ କାଉଡ଼ିଆ ଶ୍ରଦ୍ଧାଳୁମାନଙ୍କର ପବିତ୍ରତା ବଜାୟ ରଖିବାକୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ୟୁପି ସରକାର ଯୁକ୍ତି ବାଢ଼ିଛନ୍ତି ଯେ ଅନେକ ବ୍ୟବସାୟୀ ତୀର୍ଥଯାତ୍ରୀଙ୍କୁ ଆମିଷ ଖାଦ୍ୟ ଦେଉଛନ୍ତି ଉତ୍ତରପ୍ରଦେଶର ମନ୍ତ୍ରୀ କପିଳେନ୍ଦ୍ର ଅଗ୍ରୱାଲ ଏ ବାବଦରେ କହିଛନ୍ତି କି ମୁସଲମାନମାନେ ହିନ୍ଦୁ ନାମ ବ୍ୟବହାର କରି ହୋଟେଲ କରିଛନ୍ତି କାଉଡ଼ିଆଙ୍କୁ ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି ପରବର୍ତ୍ତୀ ଖବର ବାହାରିଲା ନୀଳାଚଳ ଅଭଡ଼ା ନୀଳାଦ୍ରି ବିଜେ ସହିତ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ କାର୍ଯ୍ୟ ମହାପ୍ରଭୁ ଏବେ ରତ୍ନବେଦୀର ରତ୍ନସିଂହାସନରେ ଅଛନ୍ତି ଏପଟେ ନୀଳାଚଳ ଅଭଡ଼ା ବାହାରିଛି ଏହା ସହିତ ଏକ ମାସ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପରବର୍ତ୍ତୀ ଖବର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ନୂଆ ନିୟମ ରାସନ କାର୍ଡ଼ଧାରୀମାନେ ତୁରନ୍ତ ଇ କେ ୱାଇ ସି କରିବାକୁ ପଡ଼ିବ ଯାହା ଜୁନ୍ ଏକୋଇଶ ତାରିଖ ଠାରୁ ଆରମ୍ଭ ହୋଇଛି ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟମାନଙ୍କ ପାଇଁ ଇ କେ ୱାଇସି ବାଧ୍ୟତାମୂଳକ କରାଯାଇଛି ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ଯୋଗ୍ୟମାନଙ୍କୁ ଏଥିରେ ସାମିଲ କରାଯାଇପାରିବ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏ କେ ୱାଇ ସି କାର୍ଯ୍ୟ ବାଧ୍ୟତାମୂଳକ ହୋଇଛି ପରବର୍ତ୍ତୀ ଖବର କର୍ଣ୍ଣାଟକର ସ୍କୁଲରେ ସପ୍ତାହକୁ ଚାରିଦିନ ମିଳିବ ପିଲାଙ୍କୁ ଅଣ୍ଡା କର୍ଣ୍ଣାଟକର ସରକାରୀ ଏବଂ ସରକାରୀ ସହାୟତାପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପିଲାମାନେ ବର୍ତ୍ତମାନ ସପ୍ତାହରେ ଚାରି ଦିନ ଅଣ୍ଡା ପାଇବେ ତେବେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧିରମୟା ଏହା ଘୋଷଣା କରିଛନ୍ତି ଏହି ସମୟରେ ସେ କହିଛନ୍ତି ସରକାରୀ ଏବଂ ସରକାରୀ ସହାୟତା ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କୁ ସପ୍ତାହରେ ଛଅ ଦିନ ମାଗଣା ସପ୍ଲିମେଣ୍ଟାରୀ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ ପରବର୍ତ୍ତୀ ଖବର ନିଟ୍ ୟୁଜି ରେଜଲ୍ଟ ପ୍ରକାଶ ନିଟ୍ ଟି ୟୁଜି ରେଜଲ୍ଟ ପ୍ରକାଶ ପାଇଛି ଏନ୍ଟିଏ ପକ୍ଷରୁ ମେଡ଼ିକାଲ ପ୍ରବେଶିକା ପରୀକ୍ଷାର ଫଳ ଘୋଷଣା କରାଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସିଇ ଟି ସ୍ତରୀୟ ଏବଂ ସେଣ୍ଟର ସ୍ତରୀୟ ରେଜଲ୍ଟ ପ୍ରକାଶ କରିଛି ଏନ୍ ଟି ଏ ୱେବସାଇଟ୍କୁ ଯିବା ସହିତ ନିଜର ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ ନିଜର ସ୍କୋର କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ ପରବର୍ତ୍ତୀ ଖବର ଅଶାନ୍ତ ବାଂଲାଦେଶରୁ ଭାରତ ଫେରିଲେ ହଜାର ଛାତ୍ରଛାତ୍ରୀ ଜଳୁଛି ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ସଂରକ୍ଷଣ ବିରୋଧୀ ହିଂସାରେ ଶହେ ପନ୍ଦର ଜଣଙ୍କର ଜୀବନ ଯାଇଛି ହିଂସା ନିୟନ୍ତ୍ରଣ କରିବାକୁ ଏବେ ସେନା ମୁତୟନ କରାଯାଇଛି ଏସବୁ ଭିତରେ ହିଂସା ପ୍ରବଣ ବାଂଲାଦେଶରୁ ଭାରତକୁ ଫେରିଛନ୍ତି ହଜାର ଭାରତୀୟ ଛାତ୍ରଛାତ୍ରୀ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବାଂଲାଦେଶରେ ଜାରି ରହିଥିବା ହିଂସା ଆନ୍ଦୋଳନ ଭିତରେ ସାତଶହ ସତସ୍ତରୀ ଜଣ ଭାରତୀୟ ସ୍ଥଳପଥ ଦେଇ ସ୍ୱଦେଶ ଫେରିଛନ୍ତି ସେହିଭଳି ଦୁଇଶହ ଛାତ୍ରଛାତ୍ରୀ ବିମାନ ଯୋଗେ ଭାରତ ଫେରିଛନ୍ତି Conti. The...